ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମ୍କାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମ୍କାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଫ୍ରେଣ୍ଡସ୍, ଚୈତ୍ର ମାସର ଶୁକ୍ଳପକ୍ଷର ଆରମ୍ଭ ମାନେ ମାର୍ଚ୍ଚ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବାସନ୍ତିକ ନବରାତ୍ର। ନବରାତ୍ର ସମୟରେ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଇଥାଏ। ଏହି ଚୈତ୍ର ନବରାତ୍ର ଆତ୍ମଶୁଦ୍ଧି ଏବଂ ମୁକ୍ତିର ଆଧାର ବୋଲି ପୁରାଣରେ ବର୍ଣ୍ଣିତ। ଏଥରର ବାସନ୍ତିକ ନବରାତ୍ର ରବିବାରଠାରୁ ଆରମ୍ଭ ହେବାକୁ ଯାଉଥିବାରୁ ସର୍ବାର୍ଥ ସିଦ୍ଧି ଯୋଗ ହେଉଛି, କାରଣ ରବିବାରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଏହି ନବରାତ୍ରରେ ଅଷ୍ଟମୀ ଓ ନବମୀ ତିଥି ଗୋଟିଏ ଦିନରେ ପଡ଼ୁଥିବାରୁ ନବରାତ୍ର 8 ଦିନରେ ଶେଷ ହେବ। ଏହା ମାନାଯାଏ ଯେ ନବରାତ୍ରର 9ଟି ଦିନ ବହୁତ ଶୁଭ ହୋଇଥାଏ। ଏହି ଦିନରେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଏହାର କାରଣ ମା ଆଦିଶକ୍ତି ଧରାପୃଷ୍ଠକୁ ଆସିଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ନବରାତ୍ରରେ ମା ଦୁର୍ଗାଙ୍କର ପୂଜା କରିବା ସମୟରେ ଫୁଲ, ପ୍ରସାଦ, କୁଙ୍କୁମ, ଚନ୍ଦନ, ଚାଉଳ ଆଦି ପୂଜା ସାମଗ୍ରୀର ବ୍ୟବହାର କରନ୍ତୁ। ତା ସହିତ ମହୁ ଏବଂ ଇତର ନିଶ୍ଚିତ ରୂପେ ମାଙ୍କୁ ଅର୍ପଣ କରନ୍ତୁ। ଏହା ଫଳରେ ମାଙ୍କ କୃପା ଦୃଷ୍ଟି ସବୁବେଳେ ଘର ଉପରେ ରହିବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱର ପରିପ୍ରକାଶ ହେବ। ନବରାତ୍ରରେ ବିଶେଷ କରି ଦେବୀ ମାଙ୍କର ମନ୍ତ୍ରର ଜପ କରନ୍ତୁ। ଯଦି ଆପଣ ପାରୁଛନ୍ତି, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଦେବୀ ମାଙ୍କର ପୂଜା ସମୟରେ ପବିତ୍ରତା ପାଳନ କରନ୍ତୁ। ସଠିକ୍ ଏବଂ ନିର୍ଭୁଲ ଭାବେ ମାଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ନବରାତ୍ରର 9ଟି ଦିନରେ ମାଙ୍କର କେଉଁ କେଉଁ ସ୍ୱରୂପକୁ ପୂଜା କରାଯାଇଥାଏ। ନବରାତ୍ରର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜା କରାଯାଏ। ସେହିପରି ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀଙ୍କର ପୂଜା କରାଯାଏ। ନବରାତ୍ରର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ନବରାତ୍ରର ଚତୁର୍ଥ ଦିନ ହେଉଛି ମା କୁଷ୍ମାଣ୍ଡାଙ୍କର ପୂଜା କରିବାର ଦିନ। ନବରାତ୍ରର ପଞ୍ଚମ ଦିନଟି ମା ସ୍କନ୍ଦମାତାଙ୍କର ପୂଜା କରିବାର ଦିନ। ନବରାତ୍ରର ଷଷ୍ଠ ଦିନରେ ମା କାତ୍ୟାୟନୀଙ୍କର ପୂଜା କରାଯାଏ। ସେହିପରି ସପ୍ତମୀ ଦିନରେ ମା କାଳରାତ୍ରୀଙ୍କର ପୂଜା କରାଯାଏ। ଅଷ୍ଟମୀ ଦିନ ମା ମହାଗୌରୀଙ୍କର ପୂଜା କରାଯାଏ। ସେହିପରି ନବରାତ୍ରର ନବମ ଦିନ ମା ସିଦ୍ଧିଦାତ୍ରୀଙ୍କର ପୂଜା କରାଯାଏ। ଆପଣ ଉପବାସ କରନ୍ତୁ କି ନ କରନ୍ତୁ, ନବରାତ୍ର ସମୟରେ କନ୍ୟା ପୂଜା ସବୁଠୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଛୋଟ ଝିଅମାନଙ୍କୁ ମା ଦୁର୍ଗାଙ୍କର ରୂପ ବୋଲି ମାନା ଯାଇଥାଏ। ଅଷ୍ଟମୀ କିମ୍ବା ନବମୀ ଦିନ କନ୍ୟା ପୂଜନ କରନ୍ତୁ। ତେବେ ଫ୍ରେଣ୍ଡସ୍, ନବରାତ୍ରିର ପବିତ୍ର ସପ୍ତାହ ଆରମ୍ଭ ହେବାକୁ ଯାଉଛି। ମା ଦୁର୍ଗାଙ୍କର 9ଟି ରୂପର ପୂଜା କରି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।